ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି କିମ୍ସ ପରିସର ଭିତରେ। ମୁଁ ଅଛି ଏବେ କିମ୍ସ ହସ୍ପିଟାଲ, ଭୁବନେଶ୍ୱର। ଲାଇଭ୍ରେ ଆସିବା ପାଇଁ କହିଥିଲେ, କିନ୍ତୁ ନେଟ୍ ପ୍ରୋବ୍ଲେମ୍ ରହୁଛି, ବାରମ୍ବାର ବାରମ୍ବାର କଟିଯାଉଛି। ତେଣୁ ସନ୍ଧ୍ୟା 5ଟାରେ ଦେଖିବା। ସନ୍ଧ୍ୟା 5ଟାରେ ଲାଇଭ୍ରେ ଆସିବି ଆଉ ସମସ୍ତେ 5ଟା ବେଳେ ଆସିବାକୁ ମୁଁ ଅନୁରୋଧ କରୁଛି। ଲାଇଭ୍ ବାରମ୍ବାର କଟିଗଲା, ସେଥିପାଇଁ ଭିଡ଼ିଓ ବନେଇଲି। ବହୁତ ବଢ଼ିଆ ମାହୋଲ ଏଠି। ଖରାବେଳେ ଗଛ ଛାଇ, ପୁରା ଫୁଲ ଗଛ ଛାଇ ସବୁ ଏଠି ହେଇଛି। କେତେ ସୁନ୍ଦର ସୁନ୍ଦର ଗଛ ସବୁ ହେଇଛି ଏଠି, ଫୁଲ ଗଛ ସବୁ। ଆଉ ଏଇ ଗୋଟେ ବଢ଼ିଆ ଷ୍ଟାଚୁ ବି କରାହେଇଛି ଏଠି। ଯେଉଁ ମାର୍ବଲ, ମୁଗୁନି ପଥର ସବୁ ବିଭିନ୍ନ ପ୍ରକାର ଷ୍ଟାଚୁ ସବୁ ଏଠି ହେଇଛି। ଆଉ ଗଛ ସବୁ, ଗ୍ରୀନ୍ ଗଛ ସବୁ ଭାରି ବଢ଼ିଆ ଦେଖାହେଉଛି, ସୁନ୍ଦର ଲାଗୁଛି। ପାଖାପାଖି ଯାଉ ଯାଉ, ଆସୁ ଆସୁ। ଏଇ ଯେ ବଢ଼ିଆ ଫୁଲ, ଯେଉଁ ଗିରିଆ ଫୁଲ ଭଳିଆ, ଏଇଗୁଡ଼ା ସବୁ ବଢ଼ିଆ ସୁନ୍ଦର ଦେଖାଯାଉଛି ଟିକେ ଟିକେ। କିମ୍ସରେ ଯିଏ ଅଛନ୍ତି ପ୍ରତିଷ୍ଠାତା, ଆଉ ଯାହା ହଉ, ମାଆଙ୍କର ଗୋଟେ ବଢ଼ିଆ ମା ଷ୍ଟାଚୁ ଗୋଟେ କରିଛନ୍ତି ଏଠି। ମାଆକୁ ବୋଧେ ବେଶୀ ଭଲ ପାଉଥିଲେ। ଯେଉଁମାନେ ମାଆକୁ ଭଲ ପାଉଥିବେ, ନିଶ୍ଚିତ ମୋତେ କମେଣ୍ଟରେ ଲେଖିବେ। ଏ ଦେଖନ୍ତୁ ମା, ଯେ ନଦୀଠୁ ଗଭୀର, ଆକାଶ ଠାରୁ ବଡ଼, ଯାହାର ମଧୁଠୁ ମଧୁର ଯା ନା ମା। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ। ଗୋଟିଏ ଶବଦ ଗଭୀରତା ନାଦ, ପଞ୍ଚମ ଅକ୍ଷରେ। ଗୋଟିଏ ଅକ୍ଷର ଲେଖା ପଞ୍ଚମ ବେଦ। ତେଣୁ ମା, ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦ ଅଛି, କିନ୍ତୁ ମା ହେଉଛି ଆଉ ଗୋଟେ ପଞ୍ଚମ ବେଦ। ଦିଲୀପ କୁମାର କୁମାର ଦିଲୀପ କୁମାର ମାଆଙ୍କର ଗୋଟେ ବଢ଼ିଆ ସୁନ୍ଦର ଭଜନ ଗାଇଛନ୍ତି, ମା ଏକ ଏମିତିକା କୁହୁକ ଶବଦ। ସେଇ ମାଆର ଷ୍ଟାଚୁ ଏଠି ଦେଖନ୍ତୁ କେତେ ସୁନ୍ଦର। 10 ମାସ 10 ଦିନ ଗର୍ଭରେ ଧରେ ମା। ତାପରେ ପ୍ରସବ କରିସାରିଲା ପରେ ପିଲାକୁ, ପ୍ରଥମେ ଛୁଆଟି ଯେତେବେଳେ ଭୂମି ସ୍ପର୍ଶ କରେ, ସେ କୁଆଁ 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 ଡାକେ। ମାନେ ପ୍ରଭୁଙ୍କୁ ଯେଉଁ ଗର୍ଭରେ ଥିଲାବେଳେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଥିଲା, ସେ ଭୂମି ସ୍ପର୍ଶ କଲା ପରେ ମାୟା ଲାଗିଲା ତା ଦେହରେ। ସେ କୁଆଁ କୁଆଁ ରାବ କରି ସେ ଭଗବାନ ପ୍ରଭୁ ଅନ୍ତର୍ଯାମୀ, ଯେଉଁ ମା ଗର୍ଭରେ ରହିକି ଯାଉ ଦର୍ଶନ କରୁଥିଲା, ତାଙ୍କୁ ଆଉ ଦେଖିବାକୁ ପାଏନି। ସେ କାହିଁ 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 ଡାକେ। ସେଇ ମା ଦେଖନ୍ତୁ, ଏଇ ମା ବୁକୁ ଚିରି ଆମକୁ ଗର୍ଭରୁ ତ ଜନ୍ମ କରେ। 10 ମାସ 10 ଦିନ ଯେଉଁ ପ୍ରସବ ବେଦନା, ସେ ଯିଏ ଜନ୍ମ କରିଛି ସେ ଜାଣିଛି। ତେଣୁ ବନ୍ଧ୍ୟା କି ଜାଣେ ପ୍ରସବ ବେଦନା। ଯିଏ ଛୁଆ ଜନ୍ମ କରିନି, ସେ ଜାଣିନି ପ୍ରସବ କରିବା କେତେ କଷ୍ଟ। ଯିଏ ପ୍ରସବ କରିଛି, ସେ ଜାଣିଛି ପ୍ରସବ ବେଦନାଟା କେତେ କଷ୍ଟ। ସେଇ ମା ତାର ମାନେ ବୁକୁ ଚିରିକି ଯେଉଁ ସ୍ତନରୁ କ୍ଷୀର ଦେଇକି, ସେଇ କ୍ଷୀର, ମାଆର କ୍ଷୀରରୁ ଆମର ଏଇ ଯେଉଁ ରକ୍ତ ମାଂସ, ଏ ହାଡ଼, ଏ ଶରୀର ଆମର ଯେଉଁ ସୃଷ୍ଟି ହେଇଛି, ସେ ମା ଶରୀରରୁ ହିଁ ସୃଷ୍ଟି ହେଇଛି। ମା ଗର୍ଭରେ ଥିଲାବେଳେ ଆମେ ମା ଯାହା ଖାଏ, ତାରି ସେଇ ଖାଦ୍ୟରୁ ରସ ଆମ ତା ନାଭି ଦେଇକି ଆମ ନାଭିକି ଆମ ଶରୀରକୁ ଯାଏ। ସେ ମା ରକ୍ତ ମାଂସରୁ ହିଁ ଆମ ଶରୀର ସୃଷ୍ଟି ହେଇଛି। ସେ ସେଇ ଶରୀରରୁ ଆମେ ଜନ୍ମ ହେଇଛନ୍ତି। ସେ ଯିଏ ଆମକୁ ଏ ଦୁନିଆ ଦେଖେଇଛି, ଯିଏ ଏ ସୁନ୍ଦର ପୃଷ୍ଟିକୁ ଆଜି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ଏଇ ଯେଉଁ ସୁନ୍ଦର ସୃଷ୍ଟି, ଯିଏ ଆମକୁ ଏ ସଂସାରକୁ ଆଣିଲା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ କଷ୍ଟ ସହ୍ୟ, ଯନ୍ତ୍ରଣା, ପ୍ରସବ ବେଦନା ଯିଏ ସହ୍ୟ କରିକି ଯେଉଁ ମା ଆମକୁ ଆଣି ଏ ସୁନ୍ଦର ପୃଥିବୀ, ସୁନ୍ଦର ମାନେ ଦୁନିଆ ଆମକୁ ଦେଖେଇଲା, ତେଣୁ ସେ ମାଆକୁ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ ସେ ମାଆର ପାଦ ତଳେ। ମୋ ମାଆ ତ ଆଜି 2 ବର୍ଷ ହେଲାଣି ନାହାନ୍ତି। ଯେତେବେଳେ ମାଆ କଥା ମନେ ପଡ଼ିଯାଏ, ମୁଁ ଭାବ ବିହ୍ୱଳ ହେଇଯାଏ, ଆଖିରେ ଲୁହ ଆପେ ଆପେ ବହିଯାଏ। ମୁଁ ଲୁହକୁ କଣ୍ଟ୍ରୋଲ କରିପାରିନି। ଆଉ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହେଉଛି ଜନନୀ ଆଉ ଜନ୍ମଭୂମି। ଇଏ ସ୍ୱର୍ଗ ଠାରୁ, ସ୍ୱର୍ଗ ଦେଖୁଛନ୍ତି ଆକାଶ ଠାରୁ ବଡ଼, ଆଉ ଇଏ ପୃଥିବୀ ଯେଉଁ ମାନେ ମାଟି ମା, ମା ବି ହେଉଛି ଜନନୀ, ସିଏ ବି ବହୁତ ବଡ଼। ତାର ନା କେହି କଳନା କରିପାରିବେ, ନା ତାର ସୀମା ଅଛି। ସେ ହେଉଛି ଅସୀମ, ଅନନ୍ତ ଆଉ ମାନେ ବିଶାଳ। ସାଗର ଠାରୁ ବି ଆହୁରି ହୃଦୟ, ମାନେ ମାଆର ହୃଦୟ ଆହୁରି ବିଶାଳ, ସମୁଦ୍ର ଠାରୁ ଆହୁରି ଗଭୀରତା ନାଦ। ଆଉ ପଞ୍ଚମ ବେଦ ସେଥିପାଇଁ କୁହାଯାଏ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ। ଗୋଟିଏ ଶବଦ, ଗୋଟିଏ ଶବଦ ଗଭୀର ତାନାଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଗୋଟିଏ ଶବଦ ଗଭୀର ତାନାଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ଗୋଟିଏ ଅକ୍ଷରରେ ପଞ୍ଚମ ବେଦ ଲେଖା ହେଇଛି। ମା ଝୁଣ୍ଟି ପଡ଼ିଲେ ବି, ଚାଲୁ ଚାଲୁ ବାଟରେ ଯଦି ଆମେ ଝୁଣ୍ଟି ପଡ଼ୁଛନ୍ତି ମା, ଆଉ ଟିକେ ଛୁଞ୍ଚି ଫୁଡ଼ିଗଲେ, ଟିକେ କ'ଣ ପେଟ ଟିକେ କାଟିଦେଲା, ବୋଉ ଲୋ, ମା ଲୋ ଆମେ ଡାକୁଛନ୍ତି। ତେଣୁ ସେ ମାଆର ଶବ୍ଦଟା ଏତେ ହାଲୁକା ନୁହଁ। ପଞ୍ଚମ ବେଦ ସେଟା ଦିଲ୍ଲୀପ କୁମାର ଗାଇଛନ୍ତି।